ଚାନ୍ଦିପୁର ଯେଉଁ ଗୁପ୍ତରକ୍ଷା ଲିକ୍ ମାମଲା, ସେ ମାମଲାରେ ଦୁବାଇରୁ ଦୁଇଟା ଯେଉଁ ମନି ଟ୍ରାନ୍ସଫର୍ ହେଇଥିଲା ଆମର ଜଣଙ୍କ ଆକାଉଣ୍ଟକୁ, ସେଥିରୁ ଗୋଟେ ଆମାଉଣ୍ଟ ଯେଉଁଟା 24,000 ସେଇଟା UAE ର ଗୋଟେ ଯେଉଁ ସଂସ୍ଥା ରହିଛି ଲୁଲୁ ଇଣ୍ଟରନ୍ୟାସନାଲ ଏକ୍ସଚେଞ୍ଜ, ସେଇଠୁ ପଇସାଟା ଆସିଛି ବୋଲି ଆମର ତଦନ୍ତରୁ ଜଣାପଡ଼ିଛି। ଏବଂ ଆକ୍ଚୁଆଲ ତା'ର କିଏ ଆକାଉଣ୍ଟ ହୋଲ୍ଡର ଇତ୍ୟାଦି ସେଇଟା ଫର୍ଦର ଡାଟା ମଗା ହେଇଛି। ଆଉ ଆଉ ଗୋଟେ ଜିନିଷ ହେଇଛି, ଯେଉଁ ଆମ କେସ୍ରେ ଯେଉଁ ମହିଳା ଜଣଙ୍କ ଏଥିରେ ଜଡ଼ିତ ଥିଲେ, ସେ ଆଉ ଗୋଟିଏ କେସ୍ ରାଜସ୍ଥାନ ଯୋଧପୁର ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସ, ସେଠି ମଧ୍ୟ ରାଜସ୍ଥାନ CID ସେମାନେ ମଧ୍ୟ ଆଉ ଗୋଟେ କେସ୍ ସିମିଲାର କେସ୍ କରିଛନ୍ତି। ତେଣୁ ଆମେ ରାଜସ୍ଥାନ ପୋଲିସ ସହିତ ଯୋଗସୂତ୍ର ରକ୍ଷା କରିଛୁ ଏବଂ ଇନ୍ଭେଷ୍ଟିଗେସନ୍ ଆମ ଭିତରେ କୋଅପରେସନ୍ ଯେଉଁଟା କରିବା କଥା ସେଇଟା ଚାଲୁ ରହିଛି। ତ ସେ ଯେଉଁ ରାଜସ୍ଥାନ କେସ୍ଟି ଥିଲେ, ସେ ମହିଳା ଜଣଙ୍କ ସେଇଭଳି ଭାବରେ ଯେମିତି ପୁରା ସେମ୍ ସେ ମହିଳା ଜଣଙ୍କ ସିମିଲାର ଆମର ଯାହା ଯେମିତି କରିଥିଲେ ସେଠି ମଧ୍ୟ ସିମିଲାର ୱେରେ କରିଛନ୍ତି। ଏବଂ ରାଜସ୍ଥାନ CID ସେଇଟା କେସ୍ ନେଇଛି ଏବଂ ଆମେ ତାଙ୍କ ସହିତ ଆମର କୋଅପରେସନ୍ ଜାରି ରଖିଛୁ। ତାଙ୍କର ଏବେ ହେଇଛି, ଆମ ପରେ ହେଇଛି ସାର୍। ଯେମିତି ହ୍ୱାଟ୍ସଆପ୍ ଚାଟ୍ କରୁଥିଲେ ଆମର ଏଠି ଯେମିତି କରୁଥିଲେ ସିମିଲାର ୱେରେ କରିଛନ୍ତି, ହ୍ୱାଟ୍ସଆପ୍ ଫେସବୁକ୍ ଏବଂ ଆମ ଏଠୁ ଯେଉଁ ନମ୍ବର ନେଇଥିଲେ ସେଇ ନମ୍ବରଟା ବି ୟୁଜ୍ କରିଛନ୍ତି, UK ନମ୍ବର ବି ୟୁଜ୍ କରିଛନ୍ତି ସେମ୍ ବେସିକାଲି। ବେସିକାଲି ସାର୍ କ'ଣ ଆଉ କିଛି ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଏଇଭଳି ହେଉଥାଇପାରେ ସେଟା ସେମିତି ଆମେ ସ୍ପେକୁଲେସନ୍ କରିବାନି।